ବିଜେପୁର ଉପନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଉଛି ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର 2-3 ମାସ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ କରାଇଲେ, 2000 କୋଟି ଟଙ୍କା ପ୍ରତ୍ୟେକ ଗାଁରେ, ଗଳିରେ, ପଡ଼ାରେ ଆଜି କାର୍ଯ୍ୟ ହେଇଛି। ସେଇ କାମ ନିଶ୍ଚିତ ଭାବରେ ଲୋକଙ୍କର ମାନସ ପଟରେ ଅଛି, ଯାହା ଆଜି ଆପଣ ଦେଖିପାରୁଥିବେ ପ୍ରତିଫଳିତ ହେଇଛି। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି ନାମାଙ୍କନ ପତ୍ରରେ ରୀତା ସାହୁଙ୍କର ଆସିକି ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଏଇଠୁ ଜଣାପଡ଼ୁଛି ବିଜେପୁରରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ 17 ବର୍ଷର ବିକାଶ ଓଡ଼ିଶାର, ଏଇ ସନ୍ଦେଶ ନେଇକରି ଲୋକଙ୍କ ପାଖକୁ ପହଞ୍ଚିବେ ଓ ଲୋକ ବି ସାରା ବିଜେପୁର ନିର୍ବାଚନ ମଣ୍ଡଳୀରେ ମନ ବଲାଇ ସାରିଲେଣି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ। ଦେଖନ୍ତୁ, ସୁବଲ ସାହୁ ସେ ଛାତ୍ରାବସ୍ଥାରୁ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ଜନତା ଦଳ ସହିତ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ସାଙ୍ଗରେ ରହିଥିଲେ। 2004ରୁ ସେ ଆମକୁ ଛାଡ଼ିକି ଯାଇଥିଲେ, କିନ୍ତୁ ଆମ ଏବଂ ସେ ଯିବା ଦ୍ୱାରା ଆମର ବି ବହୁତ, ମାନେ ବିଜୁ ଜନତାର ବହୁତ କର୍ମୀ ତାଙ୍କ ସାଙ୍ଗରେ ପଳାଇ ଯାଇଥିଲେ ଏବଂ ପୁଣି ସେ ତାଙ୍କର ସ୍ତ୍ରୀଙ୍କର ଘର ବାହୁଡ଼ା ଏଇଟା ହେଇଛି ଏବଂ ସେ ପୁରୁଣା ସବୁ କର୍ମୀ ଆମ ପାଖକୁ ବର୍ତ୍ତମାନ ଫେରି ଆସିଛନ୍ତି। ବିଜୁ ଜନତା ଦଳ ସେଥିପାଇଁ ଆହୁରି ଶକ୍ତିଶାଳୀ ହେଇଛି ବିଜେପି ନିର୍ବାଚନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକୁ ଲୋକଙ୍କୁ ବୁଝେଇକିରି ଆମେ ଭୋଟ କରିବୁ। ମୋର ସ୍ୱାମୀଙ୍କର ଲୋକପ୍ରିୟତା, ତାଙ୍କର ଅନୁକମ୍ପା ଅଛି ଆମର ଅଞ୍ଚଳରେ।